ଜଙ୍ଗଲରେ ସକାଳ ହେଲେ ହରିଣ ବି ଦୌଡ଼େ ଆଉ ସିଂହ ବି ଦୌଡ଼େ। ହରିଣ ଏହା ଭାବିକରି ଦୌଡ଼େ ଯେ ସେ ଯଦି ନ ଦୌଡ଼ିବ ତାହେଲେ ସେ କାହାର ଶିକାର ହୋଇଯିବ। ସିଂହ ଏହା ଭାବିକରି ଦୌଡ଼େ ଯେ ସେ ଯଦି ନ ଦୌଡ଼ିବ ତାହେଲେ ସେ ଭୋକରେ ରହିଯିବ। ତେବେ ଦୌଡ଼ିବାକୁ ତ ଆପଣଙ୍କୁ ପଡ଼ିବ, ଅର୍ଥାତ୍ ସଂଘର୍ଷ ତ ଆପଣଙ୍କୁ କରିବାକୁ ପଡ଼ିବ। ଜୀବନରେ ବିନା ସଂଘର୍ଷରେ କିଛି ମିଳେ ନାହିଁ। ସମୟର ମୂଲ୍ୟ ବୁଝିବାର ଅଛି ତ ଖବରକାଗଜରୁ ବୁଝନ୍ତୁ, ଯାହାର ମୂଲ୍ୟ ସକାଳେ 15 ଟଙ୍କା ଓ ସନ୍ଧ୍ୟାରେ କେଜି 15 ଟଙ୍କାରେ ବିକ୍ରି ହୋଇଥାଏ। ତେଣୁ ବର୍ତ୍ତମାନ ଠାରୁ ନିଜକୁ ସୁଧାରି ନିଅନ୍ତୁ। ଜୀବନରେ ଅନେକ ଲୋକଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, କିଛି ଭଲ ତ କିଛି ଖରାପ।